ଏହା ହେଇଥିଲା 2009 ଫେବୃଆରୀ 14 ରାତି 1:15 ରୁ 1:45 ଭିତରେ ଯାହା ଯାଉଥିଲା ସେଠି ସବୁତକ ଅଫିସର ଥିଲେ ଗୁମୁଠି ସେତେବେଳେ ଜଗନ୍ନାଥଙ୍କର ପହୁଡ଼ ହୁଏନି ପ୍ରାୟ ଏଇ ନବକଳିବର ପୂର୍ବର କଥା ନବକଳିବର ପୂର୍ବରୁ ଜଗନ୍ନାଥ ପ୍ରାୟ ରାତି ଅନିଦ୍ରା ରହୁଥିଲେ ଏବଂ ନୀତି ନିୟମ ଟିକେ ବିଭ୍ରାଟ ହେଉଥିଲା ରାତି ଅନିଦ୍ରା ରହୁଥିଲେ ଭୋକରେ ରହୁଥିଲେ ବହୁତ କଥା ଅସୁବିଧା ହେଉଥିଲା ୟା ପୂର୍ବ ଜଗନ୍ନାଥଙ୍କ ସମୟରେ ସେ ଗୁମୁଟ ଭିତରେ ମୁଁ ଏବଂ ଦିଲ୍ଲୀ ବରଳ ନାମକ ଦୁଇ ଜଣ ଲୋକ ଆମେ ଯାଇଥିଲୁ ଆମ ଆଖି ଆଗରେ ଆମେ ଦେଖିଲୁ ଯେ ବେତାମାନଙ୍କରେ ବଡ଼ ବଡ଼ ବେତାମାନଙ୍କରେ ମୁକୁଟ ଏବଂ ଅନ୍ୟାନ୍ୟ ସବୁ ଜିନିଷ ବୁହା ହେଉଛି ଆମେ କହିଲୁ ଆରେ ଏତେ ରାତିରେ ଏଗୁଡ଼ା କ'ଣ ହେଉଛି ଆମେ ଦର୍ଶନ କରିବାକୁ ଯାଇଛୁ ଆମେ ବର୍ଷିଆଣ ଦେଖିବାକୁ ଯାଉ ସବୁଦିନ ରାତିରେ ନା ଇଏ ସବୁ ଯାଉଛି ରିପେୟାରିଂ ହେବାକୁ ଯେଉଁଠି କି ଚାଣ୍ଡାଳ ମୂର୍ଖ ମୁଁ ସେଠି ଯେତେବେଳେ ମୁଖ୍ୟ ପ୍ରଶାସକ ଏବଂ ପୋଲିସ ଅଫିସର ତକ ଏବଂ ଯେତେକ ଯାକ ଅଧିକାରୀ ସମସ୍ତେ ଅଛନ୍ତି ମୁଁ କାହିଁ ଚାଣ୍ଡାଳ ଅବିଶ୍ୱାସ କରିବି ଯେ ରିପେୟାରିଂ ହେବାକୁ ଯାଉନି ହେଲା ରିପେୟାରିଂ ହେବାକୁ ଯାଉଛି ମାଲିକର ଜିନିଷ ଆଗକୁ ଯାତ୍ରା ଅଛି ହେଇଯାଉ ଏଇଆ ଭାବିଦେଲୁ କିନ୍ତୁ ଏବେ ଜାଣୁଛୁ ହେ ପ୍ରଭୁ ସେଇ ସମୟରେ ମୁଁ ମାନେ ଭଗବାନ କାହିଁ ଆମକୁ ସେ ବୁଦ୍ଧିଟା ଦେଲେନି ଯେ ଏମାନେ ଏଇ ଜିନିଷ କରିଛନ୍ତି ତେଣୁ ଆମେ ସବୁ ଆମେ ଦେଖିଛୁ ବୋଲି ଏ କଥାଟା ବୁଲି ବୁଲିକିରି ଚିତ୍କାର କରି କହିପାରୁଛୁ ସମସ୍ତେ କହିପାରିବେନି ଆଜ୍ଞା ଆମକୁ ଲୋକ ଖରାପ ଭାବୁଥିଲେ ଏଇନେ ଜାଣିବେ ଯେ ଇଏ କୁକୁର ଭୁକି ଭୁକିକିରି ସତ କଥା ହିଁ କହୁଛନ୍ତି ଆମେ କାଳିଆର କୁକୁର ଏଠି ଆହୁରି କିଛି କଥା ଅଛି ମହାପ୍ରଭୁଙ୍କର 522 ରୂପାଇଟା ପୋଲିସ ଲାଇନ୍ରେ ଥୁଆ ହେଇଛି ସୁପ୍ରିମକୋର୍ଟ 12/12/2015 ଅର୍ଡ଼ର ଅନୁଯାୟୀ ସବୁ ମଠ ସମ୍ପତ୍ତି ଜଗନ୍ନାଥଙ୍କର 522 ରୂପାଇଟା ଏଇ ସମୟରେ ଦ୍ରତ୍ର ଭଣ୍ଡାର ଭିତରକୁ ତା ଭିତରେ ନେଇ ରଖାଯାଉ ପ୍ରତି 3 ବର୍ଷରେ ଇନଭେଣ୍ଟ୍ରି ହେବା କଥା 3 ବର୍ଷରେ ଖୋଲା ହେଇକି ଗଣତି ହେବା କଥା କାହିଁ 46 ବର୍ଷ ବନ୍ଦ ଥିଲା କ'ଣ ପାଇଁ ଏ ସରକାର ଚୁପ୍ ଥିଲେ କାହିଁ ଡରୁଥିଲେ ଏହାକୁ ଖୋଲିବା ପାଇଁ କଲେକ୍ଟର କାହିଁ ବିଷୟ କହୁଥିଲେ କାହାକୁ ଘୋଡ଼ାଉଥିଲେ ଆଜି ଏଇ କମିଟି କାହିଁକି ବର୍ତ୍ତମାନ ଛେପ ଢୋକୁଛି କ'ଣ ପାଇଁ ସତ ଆଣୁନାହାନ୍ତି ତାଙ୍କ ଚାବି ଅଣାଯାଇ ସେଇଟା ସୁରକ୍ଷିତ ଅଛି ନା ଏକ ଦେଖାଯାଉ ଏବଂ ତା ବାଦ ଅନ୍ୟାନ୍ୟ ରତ୍ନଭଣ୍ଡାର ତା ଭିତରେ ଯାହା ଅଛି ସେଇଟା ଦେଖାଯାଉ ତା ସହିତ ଏଇ ଯେଉଁ ଲୁଟ୍ ହେଇଛି ଏହାର ତଦନ୍ତ ହଉ ଏଇ ଭିତରେ ରତ୍ନଭଣ୍ଡାର ଯେଉଁଟା କହିଲେ ରଘୁନାଥ ବେଶ ଏବଂ ଅନ୍ୟାନ୍ୟ ଆମେ ଫାଷ୍ଟରୁ କହିଛୁ ମୁକୁଟ ରଘୁନାଥ ବେଶ ସବୁ ଆଖି ଆଗରେ ଯାଇଛି ଏଇନେ ସବୁ ସତ ହେବାକୁ ଯାଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।